ये देखते कड़ दौंती देखिए मैं राखी का मैंने अपने दीदियों से राखी बना लिया। देखिए कितना सुंदर है। देखिए और ये है मेरा भाई, इसका भी राखी बना इसका भी राखी बहुत सुंदर है। और ये है मेरा दीदी जो वीडियो रिकॉर्ड कर रहा है। देखिए କେମିତି ଲାଗୁଛି? କେମିତି ଲାଗୁଛି ହାଙ୍ଗି? ଆରେ ବାବାରେ କୁକି ମତେ ନେଇଛି ହଉ ବେଶୀ ଲଗେଇବୁନୁ ମୁଁ ଲଗେଇବି ନା ତାକୁ ଦେ ସେଟା ଆରେ ହେଇ ତା ମିଠା ତାକୁ ଖୁଆଇଦେଲୁ ସିଏ ଖାଇବନି ସେଟାକୁ ଜଷ୍ଟ ଟିକେ ଖାଇଦେ ଆଲି ପାଟ ପୁରି ଦେ ଆଙ୍କ ଦେ ୟେସ୍ ଭେରି ଗୁଡ୍ ଦେଖାଅ ଦେଖାଅ ରାକ୍ଷୀ ଦେଖାଅ ସେ ଝିଅଟା ତାକୁ କଣ ରାକ୍ଷୀ ବନ୍ଧା ଯିବ ସେ ପୁଅଟା ଥିଲା ଆମେ କାଟିଦବାନି ଅଧା ଅଧା ସବୁ ନେଇଗଲା ପରେ ହେଇଗଲା ତାଳି ତାଳି ହଁ ଆରେ ଚୋପା ଛଡ଼େଇକି ଦେରେ ସେ ଚୋପା ସାଙ୍ଗରେ ପୁରେଇଲାଣି ତତେ କାଇଁ ଦବ ସିଏ ଟିକେ ରହ ଟିକେ ରହ ଫଟୋ ଉଠେଇ ଦବା ଆରେ ମୋର ଗୋଟେ ଟୁଇଁର ଗୋଟେ ରହ ଟିକେ ଗୋଟେ ସାଙ୍ଗେ ଫଟୋ ଉଠେଇ ଦେଇ ଦଉଛି ତୁ ବ ଟିକେ ଆଉଥରେ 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 ଭେରି ଗୁଡ୍ ସେ ମିଠା ଖାଉନି ସେ ଟିକେ ନା ଉଠଉ ଦେ ସେ ତ ସବୁବେଳେ ଏଇଠୁ ବାନ୍ଧେ ଫାଷ୍ଟ ତାଙ୍କର ଆଜି ବନ୍ଧା ହବନି ନା
ଟିକେ ଫୋନ କରେ ଟିକେ ହେଇଗଲା ଗୁନୁ ଭାଇ ଖାଉଛ କେମିତି ଲାଗୁଛି ହେଙ୍ଗି ତୁ କାଇଁ ଖାଉନୁ ପେଟଟା ଫୁଲ ହେଇଯାଉଛି କଦଳୀ ଖାଇ